ଥମ୍ବନେଲ୍ସ ଦେଖିକି ତ ତମମାନେ ବୁଝି ନେଇଛ ମୁଁ କାହା ଉପରେ ଭିଡ଼ିଓ କରୁଛି। ଏଇ ଯୋଉ ଅନଟ୍ୟାଲେଣ୍ଟେଡ୍ ଗାଏ କଥା ତମମାନେ କହୁଛ, ତା ବିରୁଦ୍ଧରେ ଯୋଉ ଏଇ ଯୋଉ ତମମାନେ ଗାଳି ଗ୍ଲୋଜ ଯୋଉ କରୁଛ ତମମାନେ, ଏସବୁ ଭୁଲ ନା ଭାଇ? କାହିଁକି ନା ଯୋଉ ଟକାକୁ ତମେ କାଲି ଭାଇ ଗେହିଁ ବୋଲି ତମେ କହୁଥିଲ ସମସ୍ତେ, ତାହାରି ଫ୍ୟାନ୍ ହେଇକି ପୁଣି ତା ବିରୁଦ୍ଧରେ ତମେ ଏଇ ଯୋଉ କମେଣ୍ଟ ଗୁଡ଼ା ସବୁ କରୁଛ, କଣ ଏଗୁଡ଼ା ଠିକ? ଆରେ ଭାଇ, ଗୋଟେ କଥା କହିବାକୁ ଗଲେ ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ତ ଭୋଗିବ ନିଶ୍ଚିନ୍ତ ଭାବରେ ନା। ତା ପାଇଁ ପୋଲିସ ଅଛି। ପୋଲିସ କେମିତି କଣ ତାକୁ ଦଣ୍ଡ ଦବ, ସେଟା ପୋଲିସ କରି। ତମେ ଯେମିତି ତା ଫ୍ୟାନ୍ ହେଇକି ତମେ ଯେମିତି ଭିଡ଼ିଓ ଫିଡ଼ିଓ ସବୁ କିଛି ଦେଖ ନା, ମୁଁ ବି ସେମିତି ତାର ଭିଡ଼ିଓ ଦେଖେ, ହେଲା। ଆଉ ଆଜି ଏ ଭିଡ଼ିଓ ମୁଁ ନେଇକି ଏଇଥିପାଇଁ ଆସିଲି ଯେ ତାକୁ କାଲି ତମେ ଭାଇ ଭାଇ କହିକି ତାକୁ ପୁରା ମାନେ ଇଏ କରି ପକଉଥିଲ, ଆଉ ଆଜି ହଉଛି ତା ବିରୁଦ୍ଧରେ ତମେ ଏତେ ସବୁ କଥା କହୁଛ। ଏଗୁଡ଼ା କଣ ଠିକ? ଆଉ ରହିଲା ମିଡିଆ। ମିଡିଆ କଥା କାହିଁ କହୁଛ? କାରଣ ମିଡିଆ ବାଲା ତ ଟିକାକୁ ଦି ଟିକା କରିବ। ତାଙ୍କର କାମ ଭିଉ କମେଇବା ପାଇଁ କି ସେମାନେ ତ ଟିକାକୁ ଦି ଟିକା କରିବେ। ଯଦି କାହାର ଆମ୍ବ ଚୋରି ହେଇଯାଇଥିବ ଗଛରୁ, କହିବେ ଝିଅକୁ କିଏ ଉଠେଇ ନେଇଗଲା। ଗୁଳି ମାରି ଫେରାର ହୋଇଗଲା ଅନଟ୍ୟାଲେଣ୍ଟେଡ୍ ଗାଏ। ଅନଟ୍ୟାଲେଣ୍ଟେଡ୍ ଗାଏ, ଯିଏ ସୋସିଆଲ ମିଡିଆରେ ଆଉ ୟୁଟ୍ୟୁବରେ ବିଭିନ୍ନ ସମୟରେ ଅଭଦ୍ର ଭାଷାରେ କଣ୍ଟେଣ୍ଟ ପ୍ରସ୍ତୁତ କରିଥାଏ ଆଉ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ବି ରହୁଥିଲା, ଆଉ ଏବେ ଏଭଳି ଖବର ଆସିଛି। ଅନଟ୍ୟାଲେଣ୍ଟେଡ୍ ଗାଏ, ଯାହାର ପ୍ରକୃତ ନାମ ହେଉଛି ଉଦିତ ନାୟକ। ତେବେ ଯାହା ଜଣାପଡ଼ିଛି, ଜଣେ ଯୁବକଙ୍କୁ ଗୁଳି କରି କୁଆଡ଼େ ଫେରାର ହୋଇଯାଇଛି। ଆଉ ସେପଟେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ଉଦିତ ଭାଇକୁ ମୁଁ ବି ବହୁତ ଭଲ ପାଏ, ଯେମିତି ତମମାନେ ଭଲ ପାଉଛ। ଆଉ ଏବେ ତମମାନେ ଭଲ ପାଇକି ବି କେମିତି ତା ବିରୁଦ୍ଧରେ ଏମିତି ସବୁ କମେଣ୍ଟ କରିପାରୁଛ? ତାକୁ ଏମିତି ହବା ଦରକାର, ଏଇଟା କେମିତିକା କଥା ଭାଇ? ତାକୁ ଏମିତି ହବା ଦରକାର? କାଲି ଭାଇ ଗେହିଁ କରିକି ତାକୁ ସମସ୍ତେ ତାକୁ ମାନେ ଭୁଲ କରିଲେ ତ ଦଣ୍ଡ ନିଶ୍ଚିନ୍ତ। ସେ ଭୁଲ କରିଛି ମାନେ ପୋଲିସ ଅଛି, ପୋଲିସ ତାକୁ ଦଣ୍ଡ ଦବ। ଆଉ ଆମେ ଯଦି କହିବୁ ମା ଗିଆ ଛୁଆ ଯେମିତି କାମ କରିଛି ସେମିତି ଗାଣ୍ଡି ମରେଇବା ଦରକାର, ଏମିତି କହିବା ଠିକ ହବନି ନା ଭାଇ। ଆମେ କାଲି ତା ଭିଡ଼ିଓ ଦେଖୁଥିଲୁ, କାଲି ତାକୁ କହୁଥିଲୁ ଏତେ ଭଲ ପିଲା, ଏତେ ଭଲ ଭିଡ଼ିଓ ଆମ ପାଇଁକି ପଠଉଛି ଆଉ କିଛି ମୋଟିଭେସନ ଆମକୁ ଦଉଛି। ଆଉ ଆଜି ଯଦି ତା ଗାଣ୍ଡି ପଛରେ ଲାଗିବୁ, ତାକୁ ଯଦି ଆମେ କହିବୁ ମା ଗିଆ ଛୁଆ କାଲି ଏମିତି ଭିଡ଼ିଓ କରିକି ପଠଉଥିଲା, ଆଜି କିନ୍ତୁ ଏଇଭଳିଆ ସବୁ କାମ କରୁଛି, ଏମିତି କହିବା ଠିକ ହବନି ନା ଭାଇ। ତାକୁ ପୋଲିସ ଅଛି, ପୋଲିସ ଦଣ୍ଡ ଦବ। ଦେଖନ୍ତୁ, ଚ୍ୟାନେଲରେ ମୋର କୌଣସି ଭିଡ଼ିଓ ନାହିଁ, ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ଯେତେବେଳେ ଦେଖିଲି ଉଦିତ ଭାଇଙ୍କ ନାମରେ ଏମିତି କିଛି କେସ୍ ଉଠିଛି, ସେଥିପାଇଁ କି ମୁଁ ଏ ଭିଡ଼ିଓଟା ନେଇକି ଆସିଲି, କେବଳ ତମମାନଙ୍କ ପାଇଁକି, ତମମାନଙ୍କୁ କିଛି ଭଲ କହିବା ପାଇଁକି ତା ବିଷୟରେ, ଉଦିତ ଭାଇଙ୍କ ବିଷୟରେ, ସେଥିପାଇଁ ଏ ଭିଡ଼ିଓ ନେଇକି ଆସିଛି। ଏଇଥିରେ ଆମର 2 ଜଣ ଯେ ଭିକ୍ଟିମ୍ ଅଛନ୍ତି, ସେ ଏଇଥିରେ ଆସଲ୍ଟ ହେଇଥିଲେ ଆଣ୍ଡ ଗୁରୁତର ଆହତ ହେଇଥିଲେ। ତାଙ୍କୁ ଆମେ ଏଇଠି ଡିଏଚ୍ଏଚ୍ ସିଫ୍ଟ କରିକି ତାପରେ ଏସ୍ ସି ବି କଟକ ଆମେ ସିଫ୍ଟ କରିଥିଲୁ। ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟଟି ହେଇଛି, ଏଥିରୁ ଯାହା ଜଣାପଡ଼ୁଛି ଇନିସିଆଲ ଇନଭେଷ୍ଟିଗେସନରୁ, ଅନଟ୍ୟାଲେଣ୍ଟେଡ୍ ଗାଏ କରିକି ଗୋଟେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ସେ ଆବ୍ୟୁଜିଭ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି। ସେଇ ତାଙ୍କର ଚ୍ୟାନେଲରେ ତଳେ ଯେଉଁ କମେଣ୍ଟ ସେକ୍ସନରେ କୁ ନେଇକି ଏ ବିବାଦଟି ସୃଷ୍ଟି ହେଇଥିଲା, ଯାହା ବାବଦରେ ଏ ବିବାଦଟିକୁ ତୁଟେଇବା ପାଇଁ ଆଉ ମୀମାଂସା କରିବା ପାଇଁ ସେମାନେ ରେମୁଣା ଗୋଳେଇ ପାଖରେ ଏକଠା ହେଇଥିଲେ। ଏକଠା ହେଲା ପରେ ସେମାନେ ସେଇଠି ଯେହେତୁ ତାଙ୍କର କଥାଟି ଗରମା ଗରମି ସେଇଠି ହେଇଥିଲା। ଏଇଠି ଗୋଟେ କଥା ଭାବ, ଯିଏ ଭୁଲ କରିଛି ତା ଘରେ ବି ଦୁଃଖରେ ଅଛନ୍ତି, ତା ଘରେ ବି କାନ୍ଦୁଛନ୍ତି, ଆଉ ଯିଏ ମାନେ ବର୍ତ୍ତମାନ ହସ୍ପିଟାଲରେ ପଡ଼ିଛି ତା ଘରେ ବି କାନ୍ଦୁଛନ୍ତି, ତା ଘରେ ବି ଦୁଃଖରେ ଅଛନ୍ତି। ମୁଁ କେବଳ ସେଇ ମିଡ଼ିଆ ବାଲା ମାନଙ୍କୁ କହୁଛି, ଯୋଉ ମିଡ଼ିଆ ବାଲା ମାନେ କାଲି ଉଦିତ ଭାଇଙ୍କୁ, ଯେତେବେଳେ ଉଦିତ ଭାଇ ତା ପାଟି ଭିତରେ ନେଇକି ମାଇକ୍ରୋଫୋନ ପୁରେଇ ଦେଇକି କହୁଥିଲେ, ଭାଇ ତମେ ଏମିତି କେମିତି କରିପାରୁଛ, ଏତେ ଏନର୍ଜି ତମ ପାଖକୁ କୋଉଠୁ ଆସିଲା, ତମେ ଏମିତି ଇଏ ଘିଏ କେମିତି କରିଦଉଛ, ଆଉ ଆଜି ତା ଗାଣ୍ଡି ପଛରେ କି ସେଇ ମିଡ଼ିଆ ବାଲା ମାନେ କହୁଛନ୍ତି ଅନଟ୍ୟାଲେଣ୍ଟେଡ୍ ଗଳେଇ ଦେଲା ଛୁରୀ, ଭୁସି ଦେଲା ପେଟ୍ରୋଲ, ଫୁଟେଇ ଦେଲା ବାଣ। ବାଣର ବାଣ ନା ବାଣ୍ଡ? ଯଦି ଭିଉ କମେଇବା ପାଇଁ ଚାହୁଁଛ, ତାହେଲେ ଆସ ମୋ ବାଣ୍ଡ କତର ମାଇଣ୍ଡଟାକୁ ନିଅ ପୁରା, ତାପରେ ଦେଖିବ ଶହେ ଶହେର ଭିଉ ବାହାରିବ। ବାଣ୍ଡ ଗୁଡାକ ଶଳା। ୟାର ଭାଇ ଦେଖ, ତମମାନେ ତମ ଜାଗାରେ ଅଛ ତ, ବାସ୍। ସିଏ ତା ତା ଜାଗାରେ ଅଛି। ବର୍ତ୍ତମାନ ତାର ପ୍ରୋବ୍ଲେମ ହେଇଛି, ସେ ପ୍ରୋବ୍ଲେମକୁ କେମିତି ଫେସ୍ କରିବ ସେଟା ସିଏ ଜାଣିଛି। ତାକୁ ପୋଲିସ ଦଣ୍ଡ ଦବ। ଯାହା ବି କିଛି ସେ ଭୁଲ କରିଛି, ତାକୁ ପୋଲିସ ଦଣ୍ଡ ଦବ। ତମମାନେ କାହିଁ ଗାଣ୍ଡି ମରଉଛ? ସିଏ ଲାଖ ଦାରିଆ ଟଙ୍କା କମେଇଲା ୟୁଟ୍ୟୁବରୁ, ଆଉ ତମେ କାହିଁ ଗାଣ୍ଡି ମରଉଛ? ତମେ ଗୋଟେ ଟଙ୍କା କମେଇ ପାରୁଛ ନା ସେ କମେଇକି ତମକୁ ପଇସା ଦଉଛି ଆସିକି? 5,000 ନିଅ, 10,000 ନିଅ, 20,000 ନିଅ, ତମେ ମୋ ଭିଡ଼ିଓ ଦେଖୁଥିଲ, ମତେ ଭିଉ ମିଳିଛି, ମୋ ପଇସା କମିଛି, ପଇସା ନିଅ, ତମେ କିଛି ନେଇକି ତମେ କିଛି କର। ଦେଇଛି କି? ଦେଇନି ନା। ମୁଁ ବି ତମାନଙ୍କ ଭଳିଆ ଗୋଟେ ପିଲା ସାଧାରଣ। ମୋର ବି ସେମିତି କିଛି, ମୋର ବି ହାଇ ଫାଇ ସେମିତି କିଛି ନାହିଁ। ଠିକ ଅଛି, ଓକେ, ଜୟ ଜଗନ୍ନାଥ, ବାଇ, ମୁଁ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ ଭାବରେ କରିବେ। ଏଇଟା ମୋର ଫାଷ୍ଟ ଭିଡ଼ିଓ। ଯଦି ଆପଣମାନେ ମୋତେ ଭଲ ପାଇବା ସେମିତି ଭଲ ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଆହୁରି ବି ଭିଡ଼ିଓ ନେଇକି ଆସିବି। ରଖୁଛି ଭାଇ, ଜୟ ଜଗନ୍ନାଥ।